ନମସ୍କାର ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ 1975 ମସିହା ରଥଯାତ୍ରାରେ କୁଆଡ଼େ ଏମିତି ଦାରୁ ଢଳି ପଡ଼ିଥିଲେ ଯାହା ଏମର୍ଜେନ୍ସି ଭଳି ଏକ ବିପଦର ପୂର୍ବ ସୂଚନା ଥିଲା ସେତେବେଳେ ବିଜେପିକୁ ଏଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା 2024ରେ କେନ୍ଦ୍ରରେ ବି ବିଜେପି ସରକାର ଓଡ଼ିଶା ବି ବିଜେପି ସରକାର ଏଭଳି ଏକ ସମୟରେ ବଡ଼ ଠାକୁର ଚାରମାଳରୁ ତଳକୁ ଆପାପେ ଖସିଆସିବା ନିଶ୍ଚିତ ଭାବେ ଏକ ବଡ଼ ବିପଦର ପୂର୍ବ ସୂଚନା ହୋଇଥାଇପାରେ ଆଇନ ମନ୍ତ୍ରୀ କିନ୍ତୁ ବେଫିକର ଜଗନ୍ନାଥଙ୍କ ସହ 90%ରୁ ଅଧିକା ଓଡ଼ିଆ ତଥା ଅନେକ ଅଣଓଡ଼ିଆ ଓ ବିଦେଶୀ ଭକ୍ତ ଭାବାବେଗ ଯୋଡ଼ି ହୋଇଥିବା ବେଳେ ବଡ଼ ବଡ଼ ଠାକୁର ପଡ଼ିଯିବା ଘଟଣାକୁ ଠାକୁରଙ୍କ ଲୀଳା କହି ଅଣଦେଖା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେଡ଼ି କହିଛି ଆଇନ ମନ୍ତ୍ରୀ ହିସାବରେ ସେ କ'ଣ ଅବଗତ ନଥିଲେ କି ଗତ ରଥଯାତ୍ରାରେ ମଧ୍ୟ କାଳିଆ ଠାକୁର ଟିକେ ଢଳି ପଡ଼ିଥିଲେ ଏବଂ ଏଥର ସେମିତି ଆଶଙ୍କା କରି ଆଗୁଆ ପଦକ୍ଷେପ ନେଇ ରଥଯାତ୍ରା ପୂର୍ବରୁ ଆଲୋଚନା କରିଥିଲେ କି ତାହେଲେ ନୂଆ ସରକାର ଆସି କ'ଣ ଅଧିକା କରିବାକୁ ଚେଷ୍ଟା କରିଛନ୍ତି ସେପରି ନୂଆ ସରକାର ରଥଯାତ୍ରାର ସବୁ ନୀତିକାନ୍ତି ସୁରୁଖୁରୁରେ ହେବା ନେଇ ଘନ ଘନ ବୈଠକ କରିଥିଲେ କିନ୍ତୁ ସେଦିନ ନୀତିକାନ୍ତିରେ ବିଭ୍ରାଟ ହୋଇଥିଲା ବୋଲି ଜଣେ ବରିଷ୍ଠ ସେବାୟତ ସ୍ୱୀକାର କରିଥିଲେ ବି ଏଭଳି ଘଟଣାକୁ ପ୍ରଭୁଙ୍କ ଲୀଳା କହିବା ପୂର୍ବରୁ ନୀତିକାନ୍ତିରେ ବିଭ୍ରାଟକୁ ନେଇ ସ୍ପଷ୍ଟୀକରଣ କାହିଁକି ରଖିଲେ ନାହିଁ ନା ନିଜର ପରିଚାଳନା ଗତ ଦୁର୍ବଳତାକୁ ଲୁଚିବା ପାଇଁ ଆଇନ ମନ୍ତ୍ରୀ ଜାଣିଶୁଣି ଏଭଳି ମନ୍ତବ୍ୟ ଦେଇଛନ୍ତି ଫଳରେ ସମସ୍ତଙ୍କ ନଜର ତାଙ୍କ ବିବୃତ୍ତିକୁ ନେଇ ହେବ ଫଳରେ ନୀତିକାନ୍ତି ବିଭ୍ରାଟ କଥା ଅଧିକ ଆଲୋଚିତ ହେବ ନାହିଁ ଏତେ ସବୁ ବ୍ୟବସ୍ଥା ପରେ ବି ଶ୍ରୀଗୁଣ୍ଡିଚା ଦିନ ନୀତି ନିର୍ଘଣ୍ଟ ଅନୁସାରେ ନ ହୋଇ ବ୍ୟତିକ୍ରମ କିପରି ହେଲା ଏହି ବ୍ୟତିକ୍ରମ ଏଭଳି ଘଟଣାର କାରଣ ହୋଇଥାଇପାରେ ତେଣୁ ଏକଥା ସରକାର ସ୍ୱୀକାର କରିବା ପରିବର୍ତ୍ତେ ଠାକୁରଙ୍କ ଲୀଳା କହି ଘଟଣାକୁ ଆଡ଼େଇ ଯିବା ନୂଆ ସରକାରଙ୍କ ଆଭିମୁଖ୍ୟକୁ ପଦରେ ପକାଇଛି ସେଭଳି ଜଗନ୍ନାଥ ସେନାର ପ୍ରିୟଦର୍ଶନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି ଶ୍ରୀମନ୍ଦିର ପୁରୀ ପ୍ରଶାସନ ଅଘଟଣ ସମୟରେ କେଉଁଠି ଥିଲେ ଅନେକ ଅଣଓଡ଼ିଆ ଜଗନ୍ନାଥଙ୍କର ଭକ୍ତ ହୋଇଥିଲେ ବି ପୁରୀ ପ୍ରଶାସନର ମୁଖ୍ୟ ଭାବେ ଜଣେ ଓଡ଼ିଆଙ୍କୁ ନିଯୁକ୍ତି ଦେବା କଥା ଏପରିକି ଶ୍ରୀଗୁଣ୍ଡିଚା ଦିନ ନୀତି ନିର୍ଘଣ୍ଟରେ ହୋଇଥିବା ବିଭ୍ରାଟକୁ ନେଇ ମୁଖ୍ୟ ପ୍ରଶାସନକୁ ପଚରା ଯାଇଥିଲେ ବି ସେ କିଛି ନ କହି ଚୁପ୍ ରହିଥିବା ଅଭିଯୋଗ ହୋଇଛି ତେଣୁ ଓଡ଼ିଆ ଅସ୍ମିତା କଥା କହି ନିର୍ବାଚନ ଜିତିଥିବା ଓଡ଼ିଶା ବିଜେପି କିପରି ଏଭଳି ଭୁଲ କଲେ ଯେଉଁ ଅଧିକାରୀ ପୁରୀ ମନ୍ଦିର ଦାୟିତ୍ୱ ଅଛନ୍ତି ତାଙ୍କୁ ରାଜଧାନୀରେ ବି ଅନେକ ଦାୟିତ୍ୱ ଦିଆଯାଇଛି ତେଣୁ ଏ ନୂଆ ସରକାର ଜଗନ୍ନାଥଙ୍କୁ ନେଇ କେତେ ସମ୍ବେଦନଶୀଳ ତାକୁ ନେଇ ନୂଆ ସରକାରଙ୍କ ଉପରେ ପ୍ରଶ୍ନ ଉଠିଲାଣି ତେଣୁ ଆଗାମୀ ଦିନରେ ଏ ପ୍ରସଙ୍ଗ ବିଜେପିକୁ କେଉଁଠି ଛାଡ଼ିବ ତା ଦେଖିବାକୁ ବାକି ରହିଲା ସେହିପରି ବଡ଼ ଠାକୁର ଦେଶ ତଥା ରାଜ୍ୟର କେଉଁ ବିପତ୍ତିକୁ ନେଇ ସଙ୍କେତ ଦେଇଛନ୍ତି ତା ଉପରେ କିଏ କେତେ ତତ୍ପର ହେଉଛନ୍ତି ତାହା ବି ଦେଖିବାକୁ ବାକି ରହିଲା ଆଜି ପାଇଁ ଏତିକି ବିଦାୟ ଦିଅନ୍ତୁ ନମସ୍କାର ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି ନିର୍ଭୟ ସୂଚନା ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ